ସେଇଟା ଆମ ଘର ସାମ୍ନାରେ ହିଁ ଘଟିଲା, ଯେଉଁଟାକି ଛଅ ଜଣଙ୍କ ଯେଉଁ ଜୀବନ ପଳେଇଲା, ମୋତେ କିଣିଥିଲା ମୋତେ ଦେବା ପାଇଁ। ହାଏ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ସହିତ କିଛି କଥା ହେଉଛି। ଆଉ ଆ ଭିତରେ ତ ବାପ ଘର ବ୍ଲଗ୍ ଯାହା ମୁଁ ଯାଇଥିଲି, ଆପଣମାନଙ୍କ ସହିତ କଥା ହେଇଥିଲି, ଆଉ ଘରେ ବି ଏମିତି ବୁଲେଇ ଚାଲେଇ ସବୁ ଆପଣମାନଙ୍କୁ ଦେଖାଉଥିଲି। ଆଉ ତାପରେ ବି ମୁଁ କିଛି ବ୍ଲଗ୍ କରିପାରିଲିନି, କାରଣ ଯେତେବେଳେ ମୁଁ ତିନି ଦିନ ପ୍ରାୟ ରହିଛି, ତାପରେ ତ ଯେଉଁ ହେଲା ଆମର ଆକ୍ସିଡ଼େଣ୍ଟ ହେଲା, ଯେଉଁ କରମଣ୍ଡଳ ଆକ୍ସିଡ଼େଣ୍ଟ, ତାପରେ ଆଉ କିଛି ବି ମନ ଭଲ ଲାଗିଲାନି। ବି ଏତେ ସାରା ମାନେ ସବୁ ଜିନିଷ ମୁଣ୍ଡରେ ସବୁ ପଶିଲା, ଖରାପ ଖରାପ କଥା ସବୁ, ଏତେ ସାରା ଜୀବନ ଲୋକଙ୍କର ପଳେଇଲା, ସେଗୁଡ଼ା ସବୁ ଭାବିକି ଆଉ କିଛି ବି ଭଲ ଲାଗିଲାନି। କିଛି ବ୍ଲଗ୍ କରିବାକୁ ବି ଇଚ୍ଛା ହେଲାନି, ଆଉ ଏମିତି ବି ଆଉ ଖରା ବି ଗରମ ବି ଆଉ ଏମିତିରେ ଭଲ ଲାଗିଲାନି, ମନ ତ ମେନ୍ ଭଲ ଲାଗିଲାନି। ସବୁ ଏତେ ଲୋକଙ୍କ କଥା ସବୁ ମୁଣ୍ଡରେ ପଶିଲା, କାହାର ସଂସାର ଭାସିଗଲା, କାହାର ଭାଇ, କାହାର ଭଉଣୀ, ବାପା ମାଆ, କେତେ ଛୋଟ ଛୁଆ, ଏମିତି ସବୁ ଚାଲିଗଲେ, ଆଉ ସବୁ ସେଗୁଡ଼ା ସବୁ ଭାବିକି ଆଉ କହିଲି ମୁଁ ଆଉ କିଛି ବି ବ୍ଲଗ୍ କରିବାକୁ ଇଚ୍ଛା ହେଲାନି। ଆଉ ଯେଉଁଦିନ ମୁଁ ରିସେଣ୍ଟଲି ଘରକୁ ଆସିଲି, ଯେଉଁ ଘରକୁ, ତାପରେ ପୁଣି ଆଉ ଗୋଟେ ଘଟଣା ଘଟିଗଲା ଯାଜପୁରରେ, ଆପଣମାନେ ଜାଣିଥିବେ, ସେଇଟା ଆମ ଘର ସାମ୍ନାରେ ହିଁ ଘଟିଲା, ଯେଉଁଟାକି ଛଅ ଜଣଙ୍କ ଯେଉଁ ଜୀବନ ପଳେଇଲା। ଯେଉଁ ସେ ମାଲଗାଡ଼ିଟା ଆମ ଘର ସାମ୍ନା, ମାନେ ଆମ ଘରର ଟିକିଏ ପାଖାପାଖି ଗୋଟେ ରେଲୱେ ଆମର ଅଛି, ରେଲୱେ ପାଖରେ ଆମ ଘର, ଟିକିଏ ବାଟ ଛାଡ଼ିକି, ସେଇଟା କେବେଠୁ ଥୁଆ ହେଇଛି ମୁଁ ଦେଖିଛି। ଆମ ମାନେ ସକାଳୁ ଆମେ ବାପାଙ୍କର ମୋର ଯେତେବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲି, ମୁଁ ଯେତେବେଳେ ଘରେ ଥିଲି, ଆମେ ସେବେଠୁ ବି ଦେଖିଛି ସେଇଠି ସେଇ ମାଲଗାଡ଼ିଟା ସେମିତି ଥୁଆ ହେଇଛି। ଆଉ ମାନେ ଦେଖନ୍ତୁ ଭଗବାନଙ୍କର କେମିତିଆ ଯୋଗବଳା, ତ ଯିଏ କିଏ କେଉଁ ଟାଇପ୍ର ଆସିଛି ମାନେ ମରିବ ବୋଲି ସେଇ ଟାଇପ୍ର ସବୁ ଲେଖା ହେଇଛି। କେବେଠୁ ସେ ମାଲଗାଡ଼ି ଥୁଆ ହେଇଛି ସେମିତି, କେବେ ବି କିଛି ବି ହେଇନଥିଲା। ଆ ଭିତରେ ବହୁତ ପବନ ଯାଇଛି, ଆ ଭିତରେ ବହୁତ ବର୍ଷା ଯାଇଛି, ଏମିତି କିଛି ବି ହେଇନଥିଲା। କିନ୍ତୁ ସେଦିନ କେମିତି ଦେଖନ୍ତୁ, ଲୋକମାନେ ସେଠି ସବୁବେଳେ କାମ କରନ୍ତି, ମାନେ ରେଲୱେ କ୍ରସିଂରେ ସବୁବେଳେ କାମ ହୋଇଥାଏ, ରେଲୱେ ସାଇଡ଼୍ରେ ଯେଉଁ ଗେଟି ସବୁ ପଡ଼ିଥାଏ ଆଉ ତା'ର ମରାମତି କାମ ପାଇଁ ସବୁବେଳେ ସବୁବେଳେ ସେଇଠି ସବୁବେଳେ କାମ ହିଁ ହୁଏ। ଆମେ ଛୋଟବେଳରୁ ଆମ ଘର ଯେହେତୁ ସେଠି, ଆମେ ସବୁବେଳେ ଦେଖି ଆସୁଛୁ, ସେଇ ସବୁବେଳେ ଶ୍ରମିକମାନେ ସେଠି କାମ କରନ୍ତି। ଦେଖିବାକୁ ଏଇ କିଛି ଦିନ ହେବ ସେ ଡବାଟା ତ ବହୁତ ଦିନ ପଡ଼ିକି ରହିଥିଲା, କିଛି ବି ହେଉନଥିଲା। ହଠାତ୍ ଦେଖନ୍ତୁ ଲୋକମାନେ, ଯେଉଁଦିନ ମୁଁ ଘରୁ ଆସିଛି, ମାନେ ଘରୁ ପଳେଇ ଆସିଛି ଏଠିକି ମୋ ଶାଶୁ ଘରକୁ, ସେଇଦିନ ହିଁ ସେଇ ଘଟଣା ଘଟିଛି। ଆଉ ସବୁ ଲୋକ ଗୁଡ଼ା ସେଇଠିକି ପଳେଇଥିଲେ, ସାଙ୍ଗେ ସାଙ୍ଗେ ଦେଖନ୍ତୁ କୋଉଳିଆ କୋଉଳିଆ ଘଟଣା ଘଟିଗଲା। ଏସବୁ ଗୋଟେ କଥା ଗୁଡ଼ା ମାନେ ଭାବିଲେ ନା ଏତେ ମନ ଦୁଃଖ ହେଉଛି, ମାନେ କ'ଣ ମଣିଷ ଜୀବନ କ'ଣ କେମିତି ସବୁ ସାଙ୍ଗେ ସାଙ୍ଗେ କେମିତି ସବୁ କ'ଣ ଘଟିଯାଉଛି, ଏସବୁ ଭାବିଲା ବେଳକୁ ବହୁତ ଦୁଃଖ ଲାଗିଲା। ତା'ପରେ ବୋଉ ମୋତେ ଫୋନ୍ କଲା, ଯେମିତିକି ସାଙ୍ଗେ ସାଙ୍ଗେ ଘଟଣା ଘଟିଛି ଆମ ଘର ପାଖରେ ଯେହେତୁ, ବୋଉ ସାଙ୍ଗେ ସାଙ୍ଗେ ଫୋନ୍ କଲା, କହିଲା ଜାଣିଛୁ ଆଉ ଏମିତି ଏମିତି ହେଲାଣି, ଦେଖିଲୁ ସେ ନ୍ୟୁଜ୍ରେ? ମୁଁ କହିଲି ନା ମୁଁ ଦେଖିନି। ଆଉ କହିଲା ଦେଖି ଏମିତି ଏମିତି ହେଇଛି। ଦେଖିବାକୁ ଏତେ କଷ୍ଟ ଲାଗିଲା ସେଇ ଜାଗା, ସେଇ ଇଏ ଦେଖିଛି ସେ ଜାଗାଟା ନା, ମୁଁ ସେଇ ସାଇଡ଼୍ରେ ଆମେ ମର୍ଣ୍ଣିଂ କରିବାକୁ ବାପାଙ୍କର ମୋର ଯାଉ, ମୋତେ ବହୁତ ହି ମାନେ ଖରାପ ଲାଗିଲା, ମନ ଦୁଃଖ ଲାଗିଲା। ଆଉ ତା'ପରେ ବି ସବୁ ଜିନିଷଗୁଡ଼ା ଭାବିଲା ବେଳକୁ ସେ ଘଟଣା, ଏ ଘଟଣା ଡେଲି ମାନେ ୟୁଟ୍ୟୁବ୍ ଖୋଲିଲା ବେଳକୁ ସେଇ ସବୁ ଘଟଣା, ସେଇ ସବୁ କଥାବାର୍ତ୍ତା, ସେଇ ସବୁ ଡେଲି ଡେଲି ସେଗୁଡ଼ା ଦେଖିକି ନା ମନ ମାନେ ଏତେ ଖରାପ ହେଇଯିବ, ଆଉ କିଛି କରିବାକୁ ଇଚ୍ଛା ହେଉନଥିଲା। ଆଉ ମନ ବି ବହୁତ ମାନେ ବହୁତ ଖରାପ ଲାଗୁଛି, ଏତେ ଲୋକଙ୍କର ଜୀବନଟା କେମିତି ମାନେ ପାଣି ଫୁଟକା ଭଳିଆ ସାଙ୍ଗେ ସାଙ୍ଗେ ସବୁ ପଳେଇଲା, କେତେ ଘର ଭାଙ୍ଗିଗଲା, କେତେ ଲୋକଙ୍କ ସଂସାର କେତେ ସବୁ କ'ଣ ହେଇଗଲା। ଆମ ଗାଁ ରାଛିପୁର ମାନେ ଅଛି, ମୋ ବାପାଙ୍କ ଯେଉଁ ଗାଁ ଯେଉଁ ରାଛିପୁର, ସେଠି ବି ଜଣଙ୍କର ଡେଥ୍ ହେଇଗଲା। ଆମ ଏଇ ଯାଜପୁରର ସଂଚିଲା ବୋଲି ଗୋଟେ ଜାଗା, ସେଠି ବି ଡେଥ୍ ହେଇଗଲା ଲୋକଙ୍କର। ଏମିତି ପାଖାପାଖି ଜାଗା ଆମର ବି ସବୁ ଏମିତି ହେଇଛି, ମାନେ ସେଇ ସବୁବେଳେ ମାନେ ମଣିଷ ଜୀବନ କେତେ ଛାଟିପିଠି ହେଇକି ଲୋକ ମରୁଛନ୍ତି, ଆଉ ବହୁତ କଷ୍ଟ ବି କଷ୍ଟରେ ପାଇକି ମରୁଛନ୍ତି, ମାନେ ଏସବୁ ଜିନିଷ ଗୁଡ଼ାକ ମୁଣ୍ଡରେ ପଶିଲା ମାନେ କେତେ ରାତି ପର୍ଯ୍ୟନ୍ତ ମୋତେ ନିଦ ହୁଏନି। ମୁଁ ଝରକା ଆଡ଼େ ଏମିତି ଅନେଇ ଅନେଇ ମାନେ ସବୁ ଭାବି ଭାବିକି ଏମିତି ହେଇଯାଏ, ବହୁତ ଭଲ ଲାଗିଲାନି। ସେଥିରେ ମୁଁ ଆଉ କିଛି କରିବାକୁ ଇଚ୍ଛା ହେଉନଥିଲା, ଭାବିଲି ଏତେ ଦିନ ହେଲାଣି ଆପଣମାନଙ୍କ ସହିତ ତ କିଛି କରିଲେନି, ତେଣୁ ଟିକିଏ ସେୟାର୍ କରିଦିଏ। ଆଉ ତା'ପରେ ମାର୍କେଟ୍ ବି କ'ଣ କ'ଣ ଆଣିଥିଲି ବାପ ଘରୁ, କ'ଣ ଲୁଗାପଟା ଆଣିଥିଲି କ'ଣ ନାହିଁ, ଆଉ ସେସବୁ ବି ଦେଖାଇନଥିଲି। ଆଉ ରଜ ପାଇଁ ବି ଛୁଆଙ୍କର ପ୍ୟାଣ୍ଟ ସାର୍ଟ ଆଣିଥିଲି, ସେମାନଙ୍କୁ ସେଗୁଡ଼ା କିଛି ଦେଖାଇ ପାରିନି। ଭାବିଲି ବାପ ଘରୁ ଯାହା ଶାଢ଼ୀ ଫାଡ଼ି ଯେଉଁ ଆଣିଥିଲି, ବୋଉ ଯାହା ଦେଇଥିଲା, ଆପଣମାନଙ୍କ ସହିତ ସେୟାର୍ କରିଦିଏ, ଦେଖାଇବି। ଆଉ ମୁଁ ଗୋଟେ ସାଙ୍ଗର ଭାଇର ବାହାଘର ରିସେପ୍ସନ୍ ବି ଅଛି ଯିବାରେ, ସେଠିକି ବି ଆମେ ଯିବୁ, ମୁଁ ଗୋଟେ ସାଙ୍ଗ ଘରକୁ ଯିବି, ସେଠୁ ଆମେ ସାଙ୍ଗ ହେଇକି ସେଠିକି ଯିବୁ। ଆଉ ତା'ର ରିସେପ୍ସନ୍ ଅଛି, ସେ ଭାଇର ମାନେ ମୋ ସାଙ୍ଗର ଭାଇ ସେ ଡାକିଥିଲା, ଆଉ ତା ଘରକୁ ରିସେପ୍ସନ୍ ଯିବାର ଅଛି, ତେଣୁ ସେଠିକି ବି ଆମେ ଯିବାର ଅଛି ସନ୍ଧ୍ୟାବେଳେ। ଭାବିଲି ଆପଣମାନଙ୍କୁ ଟିକିଏ ଦେଖାଇ ଦିଏ କ'ଣ କ'ଣ ସବୁ ଆମ ଘରୁ ଆଣିଥିଲି, ବୋଉ ମୋତେ ଦେଇଥିଲା, ଆଉ ଶାଢ଼ୀ
ଦେଖେଇଦିଏ କାରଣ ଆପଣମାନେ ତ ମୁଁ ଯାହା ଆଣେ ଦେଖିବାକୁ ଭଲ ପାଆନ୍ତି, ମୋତେ ବି ଦେଖିବାକୁ ଆପଣମାନଙ୍କୁ ଭଲ ଲାଗେ। ତେଣୁ ମୁଁ ଗୋଟେ କଟନ୍ ଶାଢ଼ୀ ଗୋଟେ ଆଣିଥିଲି, ଏଇଟା ବ୍ଲୁ କଲର୍ର, ଏମିତି ସବୁ କାମ ହେଇଛି। ଏଇ ଶାଢ଼ୀଟା ଦେଖନ୍ତୁ, ବ୍ଲୁ କଲର୍ ବୋଲି ତା ଦେହରେ ଟିକିଏ ହ୍ୱାଇଟ୍ର କାମ ଥିଲା ବୋଲି ମୋତେ ବହୁତ ଭଲ ଲାଗିଲା। ବ୍ଲୁ କଲର୍ ବି ମୋତେ ଏମିତିରେ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ଏଇଟା ନେଇ ଆସିଥିଲି, ଏଇ କଟନ୍ ଶାଢ଼ୀଟା। ଆଉ ଗୋଟେ ଫ୍ୟାନ୍ସି ଶାଢ଼ୀ ବୋଉ ମନେକି ରଖିଥିଲା କିଣିକି, ସେ ମୋତେ ଯେଉଁ ଏବେ ଯେଉଁ ଶାଢ଼ୀ ସବୁ ବାହାରିଛି ପାପା ସିଲ୍କ ଶାଢ଼ୀ ସବୁ ପୁରା ହାଲକାବାଲା, ଆଉ ସେଇ ଶାଢ଼ୀ ମୋତେ ଗୋଟେ ବୋଉ ଦେଇଛି ଏଇ ଶାଢ଼ୀଟା। ଦେଖନ୍ତୁ ଏଇ ଶାଢ଼ୀଟା, ଆଉ ତଳେ ଏମିତି କାମ ଅଛି, ସମ୍ବଲପୁରୀ ଟାଇପ୍ର କାମ ହେଇଛି ଏମିତି, ଆଉ ବ୍ଲାକ୍ ଆଉ ସ୍କାଏର ଏମିତି ମିଶା, ଆଉ ତା'ର ପଣତଟା ବି ବ୍ଲାକ୍ର। ଏଇଟା ଦେଖନ୍ତୁ ଏମିତିକା, ଆଉ ଏଇ ଶାଢ଼ୀଟା ମୋତେ ଦେଇଛି। ଆଉ ମୁଁ ଏଇଟା କେବେ ବ୍ଲାଉଜ୍ ପିସ୍ ତିଆରି କରିସାରିଲା ପରେ କେବେ ପିନ୍ଧିକି ଆପଣମାନଙ୍କ ସହିତ ସେୟାର୍ କରିବି। ଦେଖନ୍ତୁ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ, ଏଇ କଲର୍ଟା ଆକ୍ଚୁଆଲି ଏଇ ଯେଉଁ ସ୍କାଏରେ ସ୍କାଏ ବ୍ଲୁ ଟାଇପ୍ର ଯେଉଁ ଶାଢ଼ୀ, ତା ଦେହରେ ଯଦି ବ୍ଲାକ୍ର କିଛି ଥିବ କାମ ମୋତେ ବି ବହୁତ ପସନ୍ଦ। ଆଉ ବୋଉ ବି ଏଇଟା ମୋତେ କିଣିଥିଲା ମୋତେ ଦେବା ପାଇଁ, ଆଉ ଏଇଟା ମୁଁ ଯେତେବେଳେ ଘରକୁ ଯାଇଥିଲି ମୋତେ ଏଇଟା ସେ ଦେଲା ଗିଫ୍ଟ। ଆଉ ଏଇଟା ତ ଏତିକି ଏଇ ଶାଢ଼ୀ ମୋତେ ଦେଇଥିଲା, ଆଉ ଦେଇଥିଲା ଆଉ ଛୁଆଙ୍କୁ ତାଙ୍କୁ ଦେଇଥିଲା, ଛୁଆଙ୍କ ଜିନିଷ ପୁଅ ପିଲାଙ୍କର କ'ଣ ଜିନିଷ ଆପଣମାନେ ଦେଖିବି। ଆଉ ମୋ ନେଇକି ଆମ ଘର ପାଖକୁ ଜଣେ ଆସିଥିଲେ ବ୍ଲାଉଜ୍ବାଲା, ଜଣେ ବ୍ଲାଉଜ୍ ବିକ୍ରି କରିବାକୁ ଜଣେ ଲେଡ଼ିଜ୍ ଆସୁଛନ୍ତି, ଆଉ ସେମାନେ ସିଏ ଭଲ ବ୍ଲାଉଜ୍ ସବୁ ବିକନ୍ତି, ଏଇଟା ସେଥିପାଇଁ ମୋତେ ଗୋଟେ ଏଇ ବ୍ଲାଉଜ୍ଟା। ତା'ର ମାନେ ସବୁ କଲର୍ ଆଣିଥିଲେ, ସେ କଲର୍ ମୋତେ କିଛି ବି ଭଲ ଲାଗିଲାନି, ଏଇଟା ହ୍ୱାଇଟ୍ ରେଡ଼୍ର ଏମିତି, ଆଉ ୟେଲୋ ୟେଲୋ ଟିକେ ଏମିତି ପଡ଼ିଛି, ଆଉ ସାଇଡ଼୍ରେ ଏମିତି ହେଇଛି, ଆଉ ତା'ର ପଛ ୱାର୍କଟା ଏଇଭଳିଆ ପୁରା, ଆଗଟା ପୁରା ପ୍ଲେନ୍ ଅଛି ଆଉ ପଛଟା ପୁରା ଏମିତି ୱାର୍କର। ଏଇ ବ୍ଲାଉଜ୍ଟା ସେଠୁ ବୋଉ କିଣିଥିଲା ସେ ତାଙ୍କଠୁ, ସେ ମୋତେ ଏଇଟା ଦେଇଛି, ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି। ଆଧେରେ ମେନ୍ ହେଲା ଏମ୍ବ୍ରଏଡ଼ରୀର କାମ ହେଇଛି, ଦେଖନ୍ତୁ ପୁରା ଏମ୍ବ୍ରଏଡ଼ରୀର କାମ ହେଇଛି, ଆଉ ଏଠି ଲେସ୍ର ଏମିତି କାମ ହେଇଛି। ଆଉ ଏଇଟା ମୁଁ ଆଣିଲି, ଆଉ ଏଇ କଲର୍ ଆଉ କିଛି ମୋତେ ପସନ୍ଦ ଲାଗିଲାନି, ଏଇଟା ଭଲ ଲାଗିଲା। ଏଇଟା ମୁଁ ଆଣିଛି ଗୁରୁବାର ଶାଢ଼ୀ ଯେଉଁ ପିନ୍ଧୁଛନ୍ତି ଆମେ, ଯେତେବେଳେ ମାଣବସା କରୁଛନ୍ତି ହ୍ୱାଇଟ୍ ରେଡ଼୍ ଶାଢ଼ୀ ପିନ୍ଧୁଛନ୍ତି, ଏଇଟା ତା ସେଥିରେ ପିନ୍ଧି ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ଏଇଟା ଆଣିଲି। ବାସ୍ ଏତିକି, ଆଉ ଯାହା ରଜ ଭାର ଆଣିବା କଥା ସେମିତି ସବୁ ଜିନିଷ ଆଣିଥିଲି, ଆଉ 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 ବି କ'ଣ ଆଣିଥିଲି ବି ମୁଁ ଭୁଲି ଯାଇଛି, ମନେ ବି ପଡ଼ୁନି କ'ଣ, ସବୁ ଭୁଲିଗଲେଣି ସବୁ, କିଛି ଆଉ ମନେ ରହୁନି, ସବୁ ଏପଟ ସେପଟ ମାଇଣ୍ଡ ହେଇକି କିଛି ମନେ ରହୁନି। ଆଉ ଏମିତି ଆଉ ଗୋଟେ ବୋଉ ମୋତେ ଗୋଟେ ଜିନିଷ ଗିଫ୍ଟ କରିଥିଲା, ମୋ ନାଇଁ ଗୋଟେ କିଣିକି ଆଣିଥିଲା, ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ମଙ୍ଗଳସୂତ୍ରଟେ ମୋତେ ବୋଉ ଦେଇଥିଲା, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏଇଟା ଗୋଟେ ବୋଉ ମୋ ନାଇଁ ଅନଲାଇନ୍ରେ ଅର୍ଡ଼ର କରିଥିଲା, ସେ ତା'ର ଅର୍ଡ଼ର କରିଥିଲା, କେବେଠୁ ରଖିଥିଲା, ମୋତେ ଦେବ ବୋଲି କହିଲା, କାଲାଟା ମୋ ଝିଅ ଆସୁ ମୁଁ ତାକୁ ଦେବି ଆଜ୍ ଏ ଗିଫ୍ଟ ଦେବ ବୋଲି ମୋତେ ରଖିଥିଲା, ଆଉ ମୋତେ ବହୁତ ଭଲ ଲାଗିଲା। ମୋ ବୋଉର ବି ଚଏସ୍ ମାନେ ଏଇସବୁ ଜିନିଷରେ ତା'ର ଚଏସ୍ ବହୁତ ଭଲ, ଭଲ ଚୁଡ଼ି ସେ ଚଏସ୍ କରେ, ଆଉ ଏଗୁଡ଼ା କରେ, ଏଇଟା ଏମିତି ପ୍ୟାକେଜ୍ରେ ଆସିଥିଲା। ଏଇଟା ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍ ବାଲା ଗୋଟେ ମଙ୍ଗଳସୂତ୍ରଟେ, ବହୁତ ହି ବଢ଼ିଆ ଦେଖାଉ ତା ଡିଜାଇନ୍ଟା, ଦେଖନ୍ତୁ ଏମିତି। ଏଇଟା ମୋତେ ବୋଉ ମନେ ମୋତେ ଦେଇଛି, ଏଇଟା ବହୁତ ସୁନ୍ଦର ଲାଗୁଛି, ଆଉ ତା ଦେହରେ ବି ଇୟରିଙ୍ଗସ୍ ଅଛି, ଏଇଟା ଫ୍ଲିପକାର୍ଟରୁ ସେ ମଗାଇଥିଲା, ଏଇଟା ତା ଇୟରିଙ୍ଗସ୍ଟା ବହୁତ ହି ସୁନ୍ଦର ଦେଖାଯାଉଛି, ଇୟରିଙ୍ଗସ୍ଟା ଛୋଟ ଛୋଟ ବହୁତ ସୁନ୍ଦର ଲାଗୁଛି, ଏଇଟା ତାର ସହିତ ପୁରା ମ୍ୟାଚିଂ, ଏଇଟା ଦେଇଥିଲା। ଆଉ ତା ସାଙ୍ଗରେ ଗୋଟେ ଛୋଟଟେ ବି ଥିଲା, ଯେଉଁଟାକି ସେଟ୍ର ଥିଲା ଫ୍ଲିପକାର୍ଟରେ, ତାର ସେଟ୍ ଅଛି, ତାର ବି ଫାଇଭ୍ ଷ୍ଟାର୍ ରେଟିଂ ବି ଫାଇଭ୍ ଷ୍ଟାର୍ ଅଛି ସେ, ଆଉ ଏଇଟା ସେ ଛୋଟଟା ତା ଦେହରେ ବହୁତ ଛୋଟଟେ ପୁରା କ୍ୟୁଟ୍ ସା କୁନିଟେ, ବହୁତ ସାରା ସୁନ୍ଦର ହେଉଛି, ଆଉ ଏଇଟା ବୋଉ ମୋତେ ଦେଇଥିଲା, ସେଥିପାଇଁ ମୋ ବୋଉକୁ ବହୁତ ସାରା ଥ୍ୟାଙ୍କ ୟୁ, ଏତେ ସୁନ୍ଦର ଲୁଗା ମାନେ ଶାଢ଼ୀ ବ୍ଲାଉଜ୍ ଆଉ ମଙ୍ଗଳସୂତ୍ର ଦେଇଛି, ସେଥିପାଇଁ ବହୁତ ସାରା ଥ୍ୟାଙ୍କ ୟୁ। ଆଉ ଚାଲନ୍ତୁ ମୁଁ ତ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖେଇଲି, ଆଉ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର୍ କରିବା ଜମା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ, ଆଉ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆଶା କରି ଶୀଘ୍ର ଶୀଘ୍ର ଦେଖିପାରିବେ।
ତେଣୁ ଚାଲନ୍ତୁ ଏଇଟା ଦେଖେଇଲି, ତାପରେ ଯିବି ରିସେପ୍ସନ୍ ସନ୍ଧ୍ୟାବେଳେ, ତାକୁ ବି ଆପଣମାନଙ୍କ ସହିତ ସେୟାର କରିବି ଆଉ ସାଙ୍ଗମାନଙ୍କ ସହିତ ବି ମିଟ୍ କରିବି। ବହୁତ ପୁରୁଣା ସାଙ୍ଗ ସେମାନେ, ବହୁତ ଦିନ ହେଲାଣି ତାଙ୍କ ସହିତ ଦେଖା ହେଇନି। ଏମିତି କିଛି କିଛି ଅକେଜନ୍ ହେଲେ ସମସ୍ତେ ଟିକିଏ ଭେଟ ହେଇପାରୁଛନ୍ତି, ମାନେ ଆମ ପାଖରେ ଥିବା ଯାଜପୁର ରୋଡ଼ରେ ଯେଉଁ ସାଙ୍ଗମାନେ ଅଛନ୍ତି, ମୋ ସାଙ୍ଗ ମିତା ତା ଘରକୁ ମୁଁ ଯିବି ଆଉ ତା ଘରୁ ଗଲେ ଆମେ ସବୁ ସାଙ୍ଗ ହେଇକି ତାଙ୍କୁ ରିସେପ୍ସନ୍ ପାର୍ଟିକି ଯିବୁ। ସେଠି ଦୁଇ ଜଣ ସାଙ୍ଗ ଅଛନ୍ତି ଆଉ ସେ ଦୁଇ ଜଣ ସାଙ୍ଗ ସହିତ ବି ଆପଣମାନଙ୍କ ସହିତ ଦେଖା ହେବ, ଆପଣମାନଙ୍କୁ ସବୁ ଫଟୋ ବି ଦେଖାଇଦେବି। ତେଣୁ ଚାଲନ୍ତୁ ମୁଁ ଶୀଘ୍ର ସେ ସବୁ କାମ ସାରିସାରେ ତାପରେ ରେଡ଼ି ହେଇକି ଯିବି ଆଉ ଆପଣମାନଙ୍କ ସହିତ ସବୁ ଦେଖା କରିବି। ହାଏ ଫ୍ରେଣ୍ଡସ୍, ଗୁଡ଼ ଇଭିନିଂ। ବର୍ତ୍ତମାନ ଚାଲିଲୁ ଗୋଟେ ମ୍ୟାରେଜ୍ ପାର୍ଟି, ମାନେ ମୋ ସାଙ୍ଗର ତା ଭାଇର ବାହାଘର, ଆଉ ମୁଁ ଯାଉଛି ଗୋଟେ ଆଉ ଗୋଟେ ସାଙ୍ଗ ଘରକୁ, ମୋର ଗୋଟେ ସାଙ୍ଗକୁ ଆପଣଙ୍କ ସହିତ ଭେଟ କରିବି। ମାନେ ଯେବେ ତ ମୁଁ ୟୁଟ୍ୟୁବ୍ ଖୋଲିଲିଣି ସେଇଠୁ ତା ଘରକୁ ମୁଁ କେବେ ଯାଇନି, ତା ଆଗରୁ ମୁଁ ଯାଇଥିଲି ଆଉ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପରଠୁ ମୁଁ କେବେ ତା ଘରକୁ ଯାଇନି। ସେ ମୋ ପାଖରେ, ମାନେ ଆମର ଯାଜପୁରର ସେ ଗୋଟେ ପାଖରେ ଆମ ପାଖ ରହୁଛି ଆଉ ସେଠିକି ମୁଁ ଯାଉଛି। ସେଠି ଆଉ ସାଙ୍ଗ ସହିତ ଆପଣମାନଙ୍କ ସହିତ ସବୁ ଦେଖା କରିବି ଆଉ ତାପରେ ପୁଣି ଆମେ ଯିବା ମ୍ୟାରେଜ୍ ପାର୍ଟି। ସେଠି ବି ଆଉ ଜଣେ ସାଙ୍ଗ, ଆଉ ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ତାଙ୍କୁ ବି ସବୁ ଆପଣଙ୍କ ସହିତ ଭେଟ କରିବି ଆଉ ତାର ଭାଇର ଭାଇର ବାହାଘର, ତେଣୁ ତାର ଆଜି ରିସେପ୍ସନ୍। ଆମେ ସମସ୍ତେ ଯାଉଛୁ, ପୁଣି ଫ୍ୟାମିଲି ଯାଉଛୁ, ଆଗେ ମୁଁ ଯିବି ମୋ ସାଙ୍ଗ ଘରକୁ, ସେଠୁ ଆମେ ସାଙ୍ଗ ହେଇକି ଯିବୁ ଆଉ ଇଏ ତାଙ୍କ ଛୁଆଙ୍କୁ ଧରିକି ଯିବେ। ତେଣୁ ଚାଲନ୍ତୁ ଆଗେ ଯିବା, ମୋ ସାଙ୍ଗ ସହିତ ଆପଣମାନେ ସବୁ ଭେଟ କରିବି। ତେଣୁ ମୁଁ ବି ବହୁତ ଖୁସି ସେମାନଙ୍କ ସହିତ ଆଜି ବହୁତ ଦିନ ପରେ ଦେଖା ହେବ ଆଉ ଆପଣମାନଙ୍କୁ ବି ଦେଖା କରିବି। ତେଣୁ ଚାଲନ୍ତୁ ପାଣି ନାହିଁ ତାଙ୍କର। ଏଇଟା ସବୁଠୁ ଶାନ୍ତ ପିଲାଟେ ନା, ସବୁଠୁ ଭଲ ପିଲା, ଶାନ୍ତ ପିଲା। ଭଲ ନା ଦିଦି? ଭଲ ଦିଦି, ଭଲ ନା ତୁ ଭଲ? ଓ ବେଟିଲଟା ଖରାପ ହେଇଯାଇଛି, ତା ବେଟିଲଟା ଖରାପ ହେଇଯାଇଛି ନା। ଏଇଠି ଗୋଟେ ଚଲ ଗଲା, ଆଣ୍ଟି ଆପଣଙ୍କ ଘରଟା ଏତେ କ'ଣ ଅନ୍ଧାର ଦେଖାଉଛି? ଆଗକୁ ପଳେଇବା ମ୍ୟାଡ଼ାମ୍, କ୍ଲୋଜ୍ ହେଇଯାନ୍ତୁ।